ହେବ ନିଶା ମୁକ୍ତ। କେନ୍ଦ୍ର ସରକାରଙ୍କ ତାଗିଦ ପରେ ଚେତିଲେ ରାଜ୍ୟ ସରକାର। ଶିକ୍ଷାନୁଷ୍ଠାନକୁ ନିଶା ମୁକ୍ତ କରିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ନାମଲେଖା ପୂର୍ବରୁ ନିଶା ସେବନ ନ କରିବାକୁ ଅଣ୍ଡରଟେକିଂ ଦେବେ ଛାତ୍ରଛାତ୍ରୀ। କ୍ୟାମ୍ପସକୁ ନିଶା ମୁକ୍ତ କରିବାରେ ବିଫଳ ଶିକ୍ଷା ବିଭାଗ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ନିର୍ଦ୍ଦେଶ ପରେ ଶିକ୍ଷାନୁଷ୍ଠାନକୁ ନିଶାମୁକ୍ତ ଅପରାଧ ମୁକ୍ତ କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ନିର୍ଦ୍ଦେଶ ଅନୁସାରେ ନାମଲେଖା ସମୟରେ ଛାତ୍ରଛାତ୍ରୀ ନିଶା ସେବନ ନ କରିବାକୁ ଘୋଷଣାନାମାରେ ସ୍ୱାକ୍ଷର କରିବାକୁ ବାଧ୍ୟ ହେବେ। କ୍ୟାମ୍ପସରେ ନିଶାଦ୍ରବ୍ୟ ସେବନ ଘଟଣା ନଜରକୁ ଆସିଲେ ତୁରନ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହ ସହଯୋଗ କରିବେ ବୋଲି ଉଲ୍ଲେଖ କରିବେ ଛାତ୍ରଛାତ୍ରୀ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଉଚ୍ଚଶିକ୍ଷା ବୈଷୟିକ ଶିକ୍ଷା ଓ ଗଣଶିକ୍ଷା ବିଭାଗକୁ ପତ୍ର ଲେଖି କ୍ୟାମ୍ପସକୁ ନିଶାମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। କେବଳ ସଚେତନ ବାର୍ତ୍ତା ଓ ବିଜ୍ଞାପନରେ ନିଶାମୁକ୍ତି ଅଭିଯାନ ସୀମିତ ରହିଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏପରି ନିଶାଦ୍ରବ୍ୟ ସେବନ କାରଣରୁ କ୍ୟାମ୍ପସରେ ବିଶୃଙ୍ଖଳା ବଢ଼ିବା ଲାଗିଛି। ବିଗତ କିଛି ଇଏ ଆଗରୁ ବି ହେଇଥିଲା, ଗୋଟେ ଆକ୍ଟ ହେଇଥିଲା ଯେ କଲେଜ ଆଉ ୟୁନିଭର୍ସିଟିର ଏତିକି ରେଡିଓସ୍ ଭିତରେ କିଛି ବି ଆଡିକ୍ସନ୍ ଜିନିଷ, ଟୋବାକୋ ହଉ ସିଗାରେଟ୍ ହଉ, ଆମ କଲେଜରେ ବି ଏମିତି ମରାହେଇଛି, ନୋ ସ୍ମୋକିଂ ନୋ ଟୋବାକୋ ମରାହେଇଛି। ବାକି ସେଇଟା ମେବି ଗୋଟେ ଫେଲୁଅର୍ ହେଇପାରେ, କାହିଁକିନା ଏବେ ବି ସେ ଚାଲିଛି, ଟୋବାକୋ ଚାଲିଛି, ସ୍ମୋକିଂ। ଆଉ ରାଜ୍ୟ ସରକାର ତ ଆମର ନିଶା ମୁକ୍ତ କରିପାରିଲାନି ରାଜ୍ୟକୁ, ଦେଖିବା କେମିତିଆ କଲେଜ ୟୁନିଭର୍ସିଟି କି ନିଶା ମୁକ୍ତ କରୁଛି। କେନ୍ଦ୍ର ସରକାର ଯେଉଁଟା ନେଇଛନ୍ତି ସେଇଟା ସ୍ୱାଗତଯୋଗ୍ୟ ଆମ ଯୁବପିଢ଼ିଙ୍କ ପାଇଁ, ଗୋଟେ ସୁସମାଜ ଗଠନ ପାଇଁ, କାହିଁକିନା ନିଶା ଦ୍ୱାରା ଆମ ଯୁବପିଢ଼ି ବର୍ବାଦ ହେଉଛି। ଶିକ୍ଷାନୁଷ୍ଠାନର ପରିବେଶକୁ ମାନେ ନିଶାମୁକ୍ତ କରିବା ପାଇଁ, ଶୈକ୍ଷିକ ବାତାବରଣକୁ ଆହୁରି ଉନ୍ନତମାନର କରିବା ପାଇଁ ଏଇ ଯେଉଁ ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି, ଏହା ନିଶ୍ଚିତ ଭାବରେ ଏକ ଉଦାହରଣଯୋଗ୍ୟ ବଳିଷ୍ଠ ପଦକ୍ଷେପ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ନିଶା ସାମଗ୍ରୀ ବିକ୍ରି ଉପରେ ଏଯାଏଁ ରୋକ ଲଗାଇବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। କ୍ୟାମ୍ପସରେ ନିଶା ସେବନ ନ କରିବା ପାଇଁ କଲେଜ କର୍ତ୍ତୃପକ୍ଷ କେବଳ ସଚେତନ ବାର୍ତ୍ତା ଜାରି କରି କାମ ସାରିଦେଇଛନ୍ତି। କିଛିଦିନ ପୂର୍ବରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲର ଦୁଇ ଅଭିଜ୍ଞ ଡାକ୍ତର ପାଞ୍ଚ ଦିନ ଧରି ତାଲିମ ଦେଇଛନ୍ତି। କଲେଜ ପରିସରରେ ଛାତ୍ରଛାତ୍ରୀ ନିଶାଦ୍ରବ୍ୟ ସେବନ ନ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ଆମ କଲେଜରେ କର୍ତ୍ତୃପକ୍ଷ ମଧ୍ୟ ଜାରି କରିଛନ୍ତି ଯେ ଇଏ କଲେଜକୁ ନିଶାଦ୍ରବ୍ୟ କିମ୍ବା ତମ୍ବାକୁ ସେବନ କରି ନ ଆସିବାକୁ ଉପଦେଶ ଦେଇଛନ୍ତି ଏବଂ ତାହା ଜାରି ମଧ୍ୟ କରିଛନ୍ତି, ଏବଂ ସେ ବିଷୟରେ ପିଲାମାନେ ମଧ୍ୟ ଅବଗତ ଅଛନ୍ତି ଆଉ ସେସବୁ ମଧ୍ୟ ସେମାନେ ନିଶାଦ୍ରବ୍ୟ କି ତମ୍ବାକୁ ସେବନ ମଧ୍ୟ କରୁନାହାନ୍ତି। ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା ନିଜର ହିଁ କ୍ଷତି ହୋଇଥାଏ ଏବଂ ନିଜ ଚତୁଃପାର୍ଶ୍ୱରେ ଯେଉଁମାନେ ଥାନ୍ତି ତାଙ୍କର ବି କ୍ଷତି ହୋଇଥାଏ। ନିଜ ପାଇଁ ଯଦି କିଛି ଚିନ୍ତା ନାହିଁ, ଅନ୍ୟ ପାଇଁ ତ କରିବା ନିଶ୍ଚୟ ଆବଶ୍ୟକ। ରାଜ୍ୟ ସରକାର 2013 ମସିହାରେ ତମାଖୁ ନିଷେଧ ଘୋଷଣା କରିଥିଲେ। 10 ବର୍ଷ ବିତିଥିଲେ ବି ସ୍ଥିତି ଯଥାପୂର୍ବ ତଥାପର। ରାଜ୍ୟରେ ଏଯାଏଁ ଗୁଟ୍କା ନିଷେଧ ହୋଇପାରିନାହିଁ। ସ୍କୁଲର 100 ମିଟର ବ୍ୟବଧାନରେ ଗୁଟ୍କା ଓ ତମାଖୁର ବିକ୍ରି ସମ୍ପୂର୍ଣ୍ଣ ନିଷେଧ ହୋଇଥିଲେ ସ୍କୁଲ କଲେଜ ନିକଟ ଦୋକାନରେ ଗୁଟ୍କା ମାଳ ଝୁଲି ରହୁଛି। ପୂର୍ବରୁ ବାରମ୍ବାର ଚିଠି ତାଗିଦ ପରେ ଶିକ୍ଷାନୁଷ୍ଠାନଗୁଡ଼ିକ ନିଶାମୁକ୍ତ ହୋଇପାରିନାହିଁ। ଏବେ ଶିକ୍ଷା ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ କ୍ୟାମ୍ପସ ନିଶାମୁକ୍ତି ଉଦ୍ୟମ ପୁଣି ଥରେ ପ୍ରହସନ ହେବନି ତ? ଭୁବନେଶ୍ୱର ଅବିନାଶ ଦାସ, ବାଲେଶ୍ୱର ଅଭିଜିତ ଦାସ ଏବଂ କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।